ଆସନ୍ତା ରବିବାର ଜୁଲାଇ 28 ତାରିଖରେ ଖୋଲିବ ହୀରାକୁଦ ନଦୀବନ୍ଧର ଗେଟ୍। ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଏ ବାବଦରେ ଆଜି ଆମ ସହିତ ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା ରହିଛନ୍ତି। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସାର୍, କହିବେ ଆସନ୍ତା 28 ତାରିଖରେ ଯେଉଁ ଗେଟ୍ ଖୋଲିବ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଆସନ୍ତା 28 ତାରିଖରେ ଯେଉଁ ଗେଟ୍ ଖୋଲା ହେବ ସେଥିପାଇଁ ଆମେ ହୀରାକୁଦ ଡ୍ୟାମ୍ର ତଳ ମୁଣ୍ଡରେ ଥିବା ମହାନଦୀ କୂଳରେ ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଆମେ ଚିଠି କରି ଜଣାଇ ଦେଇଛୁ ସତର୍କ ଲୋକଙ୍କୁ ସତର୍କ କରିବା ପାଇଁ। ଏବଂ ଆମର ଏଇ ନଦୀକୂଳ ଅଞ୍ଚଳରେ ମାଇକିଂ ହେଉଛି, ମାନେ ମାଇକ୍ ଯୋଗେ ପ୍ରଚାର କରାହେଉଛି ଲୋକଙ୍କୁ ମାନେ ସତର୍କ କରିବା ପାଇଁ, ଯେ ନଈ ମଧ୍ୟକୁ ଯେମିତି ରବିବାର ଦିନ ସତର୍କତା ସହିତ ଯିବେ। ସାର୍, 9 ବଜେ ଯୋଉ ଖୋଲାଯିବ କ'ଣ କ'ଣ ପ୍ରାକ୍ ପ୍ରସ୍ତୁତି ହେଇଛି? ଆମର ସମସ୍ତ ଗେଟ୍ ର ମକ୍ ଡ୍ରିଲ୍ କରାହେଇଛି, ମାନେ ଚାଲୁଛି କି ନାହିଁ ସେଟା ସବୁ ଟେଷ୍ଟ କରାହେଇଯାଇଛି। ତାପରେ 9 ତାରିଖ ଦିନ ରବିବାର ଦିନ ସକାଳୁ 7 ନମ୍ବର ଗେଟ୍ ପାଖରେ ଆମର ପୂଜା ଅର୍ଚ୍ଚନା କରାହେବ ଏବଂ ପ୍ରଥମେ 7 ନମ୍ବର ଗେଟ୍ଟା ଟେକା ହେବ। ତାପରେ କେତେ ଇନ୍ଫ୍ଲୋକୁ ହିସାବ କରି ଯେତିକିଟା ଗେଟ୍ ଦରକାର ସେଟା ଟେକା ହେବ। ସାର୍, ଏଇ ଯୋଉ ହୀରାକୁଦ ନଦୀବନ୍ଧ ଆମର ତିଆରି ହେଇଥିଲା ସେଟା କ'ଣ ପାଇଁ ତିଆରି ହେଇଥିଲା? କୋଉ ଜିନିଷକୁ ଆଖି ଆଗରେ ରଖିକିରି ସେ ସମୟରେ ଏହା ତିଆରି? ଆକ୍ଚୁଆଲି ଏଇଟା ଗୋଟେ ବହୁମୁଖୀ ପ୍ରକଳ୍ପ, ଏଇଥିରେ ଆମର ଅଛି ଫ୍ଲଡ୍ ପ୍ରୋଟେକ୍ସନ୍, ତାପରେ ଇରିଗେସନ୍ ଏବଂ ଇଲେକ୍ଟ୍ରିସିଟି ଜେନେରେସନ୍, ଡ୍ରିଙ୍କିଂ ୱାଟର ପାଇଁ ବି ଏଇଟା କାମରେ ଆସୁଛି। ତେଣୁ ଆମର ଯେଉଁ ହୀରାକୁଦର କମାଣ୍ଡ ଏରିଆକୁ ଆମେ କେନାଲ ମାଧ୍ୟମରେ ପାଣି ଯୋଗାଇ ଦେଉଛୁ, ପ୍ଲସ୍ ଏବେ ଗଙ୍ଗାଧର ମେହେର ଲିପ୍ ଜରିଆରେ ବିଜେପୁର ଏରିଆକୁ ପାଣି ଦେଉଛୁ। ତାପରେ ଏଇଟା ଫ୍ଲଡ୍ ପ୍ରୋଟେକ୍ସନ୍ ପାଇଁ କାମ କରୁଛି, ମାନେ ଯଦି ବହୁତ ବେଶୀ ଫ୍ଲଡ୍ ଆସିଲା ଉପର ମୁଣ୍ଡରୁ ଆମେ ତାକୁ ଏଇ ଡ୍ୟାମ୍ ଦ୍ୱାରା କିଛି ସମୟ ଅଟକେଇକି, କିଛି ଦିନ ଅଟକେଇକି ପରେ ଯେତେବେଳେ ତଳ ମୁଣ୍ଡରେ ପାଣି ନଥିବ ତାକୁ ଆମେ ଛାଡ଼ୁଛି। ଆଉ ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି ଆଉ ଡ୍ରିଙ୍କିଂ ୱାଟର ପାଇଁ ବି ପାଣି ଦିଆହେଉଛି। ସାର୍, ଏଇ ଯୋଉ ପାଣି ଯୋଉ ଯାଏ କେତେ ସମୟରେ ଏଟା ବଙ୍ଗୋପସାଗରରେ ମିଶେ, କେତେ ସମୟ ଲାଗେ? ପ୍ରଥମ ଜଳଟା କେତେ ସମୟରେ ପହଞ୍ଚେ, ପରବର୍ତ୍ତୀ ସମୟରେ ଯେତେବେଳେ ଗେଟ୍ ଗୁଡାକ ଖୋଲାଯାଏ ସେଇଟା କେତେ ସମୟରେ ପହଞ୍ଚେ? ତାପରେ ପ୍ରଥମ ଦିନ ପାଣିର ସୋର୍ସକୁ ଦେଖିକି କେତେଟି ଗେଟ୍ ଖୋଲାଯାଏ 7 ନମ୍ବର ସହ? ହଁ, ଯେ ଗେଟ୍ ସଂଖ୍ୟାଟା ବର୍ତ୍ତମାନ କହିହେବନି, କାରଣ ବର୍ତ୍ତମାନ ଯୋଉ ବର୍ଷା ପରିସ୍ଥିତି କାଲି ପୁଣି ହେବ, ତାର ଇନ୍ଫ୍ଲୋ ବଢ଼ିବ କି କମିବ ସେଇଟା ଦେଖିକି, ଏବଂ ତଳ ମୁଣ୍ଡରେ ତଳେ ବି ତ ଏଥର ଓଡ଼ିଶା ପାଇଁ ବି ୟେଲୋ ୱାର୍ଣ୍ଣିଂ ଦେଇଛି, ତେଣୁ ସେସବୁକୁ ହିସାବ କରିକି ସେଇଦିନ ହିଁ ସ୍ଥିର କରାଯିବ କେତେଟା ଗେଟ୍ ଖୋଲା ହେବ। ଏବଂ ହୀରାକୁଦରୁ ମୁଣ୍ଡୁଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ପାଣି ନିଏ। ମୁଣ୍ଡୁଳିରୁ ତାର ବିଭିନ୍ନ ଯୋଉ ବ୍ରାଞ୍ଚ ରିଭର ଗୁଡ଼ା ଅଛି, ଦୟା, ଭାର୍ଗବୀ କି ଆପଣଙ୍କର ଅନ୍ୟ ସବୁ ନଈ ଜରିଆରେ ସେଇଟା ସମୁଦ୍ରକୁ ଯାଇଥାଏ। ସାର୍, ସେନ୍ସିଟିଭ ପଏଣ୍ଟ ଗୁଡାକ ମହାନଦୀର ଯୋଉ ମୁହାଣରେ ରହିଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଏ? ସେଇଟା ଆକ୍ଚୁଆଲି ଆମ ମାନେ ଯୋଉ ଡାଉନ ଷ୍ଟ୍ରିମ୍ରେ ତ ତଳ ମୁଣ୍ଡରେ ସେଇଟା ତା ପାଇଁ ତ ଅଛି, ମାନେ ଆମ ପରଭ୍ୟୁରେ ଆସୁନି, କିନ୍ତୁ ତା ପାଇଁ ସେମାନେ ସବୁ ନଦୀବନ୍ଧ ଜଗନ୍ତି, ମାନେ ଆମ ଡିପାର୍ଟମେଣ୍ଟ ତରଫରୁ ନଦୀବନ୍ଧରେ ଭିଜିଲାନ୍ସ ହେଇକି ରହିବେ, କୋଉଠି କ'ଣ ଗଳିଆ ପଡ଼ିଲା କ'ଣ କଲା ତାକୁ ଇଏ କରିବେ, ପ୍ଲସ୍ ପ୍ରଶାସନକୁ ବି ଦିଆ ହେଇଥାଏ ଯଦି ଅତି ଅଧିକା ପାଣି ହେଲା କୋଉଠି ଇଭାକୁଏସନ୍ ଦରକାର ପଡ଼ିବ ସେଟା ବି କରାଯାଏ। ଆଉ ଆଜ୍ଞା, ଏଇ ଯୋଉ ଲୋକମାନେ ଅଛନ୍ତି ଆପଣଙ୍କର ଯୋଉ ପରିଚାଳନା ପାଇଁ ସେମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ରହିଥାଏ ଯେ ସେମାନେ କେମିତି କ'ଣ ଆପଣଙ୍କୁ ସୂଚନା ଦିଅନ୍ତି ଯଦି କିଛି ଗମ୍ଭୀର ସ୍ଥିତି ହେଲା? ସେ ବାବଦରେ ଆପଣ କ'ଣ ସୂଚନା ତାଙ୍କଠୁ ମାନେ ଇଏ ଆସିଲେ ଲୋକଙ୍କୁ ସତର୍କ କରନ୍ତି? ଆକ୍ଚୁଆଲି ଆମର ଛତିଶଗଡ଼ରେ ଯୋଉ ଅପର କ୍ୟାଚମେଣ୍ଟରେ ଆମର ଗେଟ୍ ଷ୍ଟେସନ୍ ଗୁଡ଼ା ରହିଛି, ସେଠି ଲୋକ ସବୁ ଡିପ୍ଲୟ ହେଇଛନ୍ତି, କେତେ ବର୍ଷା ହେଲା ତାପରେ କେତେ ପାଣି ଆସୁଛି ସେଟା ଗେଜ୍ ରିପୋର୍ଟ ନେଇକିରି ସେମାନେ ଆମକୁ ଦିଅନ୍ତି, ସେଇଥିରୁ ଆମେ ହିସାବ କରି ଜାଣୁ ଯେ ଆମ ରିଜର୍ଭରକୁ କେତେ ପାଣି ଆସିବ, କେତେବେଳେ କେତେ ଗେଟ୍ ଖୋଲିବା। ଏବଂ ତଳ ମୁଣ୍ଡରେ ସେମିତି ଆମର ବରମୁଳ, ଖଇରମାଳ, ପଥରଲା ଏଇସବୁ ଜାଗାରେ ବି ଆମର ଗେଜ୍ ଷ୍ଟେସନ୍ ଅଛି, ସେଇଥିରୁ ଡାଟା ମିଳିଲା ପରେ ଆମେ ଆନାଲାଇଜ୍ କରୁ ଯେ ତଳେ କେତେ ପାଣି ଥିବ, ତେଣୁ ଉପର ପାଣି ତଳ ପାଣି ଦେଖିକିରି ତାକୁ ମ୍ୟାନେଜମେଣ୍ଟ କରାଯାଏ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଏଇଟା ଦୁଇଟା ଜିନିଷକୁ ଦେଖିକି କରିବାକୁ ପଡ଼େ, ଗୋଟେ ହେଲା ଆପଣଙ୍କର ଧରନ୍ତୁ ଫ୍ଲଡ୍କୁ ଏଡ଼େଇବା ପାଇଁ, ଏବଂ ସେକେଣ୍ଡ ଜିନିଷ ହେଲା ରିଜର୍ଭରଟା ଲାଷ୍ଟକୁ ଫୁଲ୍ ରଖିବାର ଅଛି, ନହେଲେ ଇରିଗେସନ୍ ହାମ୍ପର ହେବ। ତେଣୁ ଆମେ ତାକୁ ଦେଖିକି ଜୁଡ଼ିସିଅସ୍ ୱେରେ ତାକୁ ହିସାବ କରିକି ଆମେ କେତେ ଲେଭେଲ୍ ମେଣ୍ଟେନ୍ କରିବୁ, କେତେ ଗେଟ୍ ଖୋଲିବୁ।
ସେଟା ସ୍ଥିର କରିଥାଉ। ମିନିମମ୍ କେତେ ପାଣି ଆପଣ ରଖନ୍ତି ଆଉ ମ୍ୟାକ୍ସିମମ୍ କେତେ ହେଲେ ଆପଣଙ୍କୁ ବିପଦ ସଂକେତ ଆସିଥାଏ? ମାନେ ସେମିତି ମିନିମମ୍ ମ୍ୟାକ୍ସିମମ୍ ତ ନାହିଁ, ଆମର ଗୋଟେ ରୁଲ୍ କର୍ଭ ଅଛି, ଆଗରୁ ତିଆରି ହେଇଛି ରୁଲ୍ କର୍ଭରେ ଆପଣଙ୍କ ଜୁଲାଇ 31 ସୁଦ୍ଧା 605 ରଖିବେ, ତାପରେ ଅଗଷ୍ଟ 11 ସୁଦ୍ଧା 605ରୁ 615 ପର୍ଯ୍ୟନ୍ତ ଯାଇପାରିବେ, ସେମିତିଆ ଆମର ଗୋଟେ ରୁଲ୍ କର୍ଭ ଅଛି, ତାକୁ ଗାଇଡେନ୍ସକୁ ନେଇକିରି ଏବଂ ପ୍ରାକ୍ଟିକାଲ ସିଚୁଏସନ୍ ଦେଖିକିରି ଆମେ ସେଟା ଡିସିସନ୍ ନେଇଥାଉ। ଯୋଉ ମାନେ ଇଣ୍ଟେନସନ୍ ନେଇକିରି ହୀରାକୁଦ ନଦୀ ବନ୍ଧ ତିଆରି କରାଯାଇଥିଲା ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାମ କରୁଛି ବୋଲି ଆମେ କହିପାରିବା? ନିଶ୍ଚିତ ଭାବରେ ଆମେ ବହୁତ ସମୟରେ ଫ୍ଲଡ୍ରୁ ଏଡ଼େଇ ଦେଇପାରିଛେ, ଏବଂ ଆପଣ ନିଜେ ଦେଖୁଥିବେ ବରଗଡ଼ ସମ୍ବଲପୁର ଏରିଆ କେମିତି ଚାଷ ମାନେ ଜଳସେଚନ ପାଇଁ କେତେ ଉନ୍ନତ ହେଇପାରିଛି, କେତେ ଡେଭଲପ୍ ହେଇପାରିଛି, ତେଣୁ ହୀରାକୁଦ ଇଜ୍ ଗୋଟିଏ ସଫଳ ପ୍ରୋଜେକ୍ଟ। ବନ୍ୟା ନିୟନ୍ତ୍ରଣ ଯେମିତି ରହିଲା କି ଇଲେକ୍ଟ୍ରିସିଟି ସେଗୁଡ଼ା ଇଲେକ୍ଟ୍ରିସିଟି ଜେନେରେସନ୍ ଫୁଲ୍ ଇଏରେ ହେଉଛି, ଆପଣଙ୍କର ବନ୍ୟା ନିୟନ୍ତ୍ରଣ ବି ଆମେ କରିପାରିଛୁ। ହୀରାକୁଦ ଡ୍ୟାମ୍ ଥିବା ପୂର୍ବରୁ ଆପଣଙ୍କର ବହୁତ ବନ୍ୟା ହେଉଥିଲା, ଯେଉଁଟାକି ହୀରାକୁଦ ଡ୍ୟାମ୍ ହେଲା ପରେ ଆମେ ତାକୁ ବହୁତ ମାତ୍ରାରେ ମଡରେଟ୍ କରିପାରିଛୁ। ତାପରେ କୃଷି ପାଇଁ ଆମେ ତ ସମ୍ପୂର୍ଣ୍ଣ ସକ୍ସେସ୍ ହେଉଛି, ମାନେ ଖରିଫରେ ରବିରେ ପୁରା ମାତ୍ରାରେ ଆମେ ପାଣି ଯୋଗାଉଛୁ, ଏବଂ ସେଇଥିପାଇଁ ଏ ଏରିଆର ବି ଲୋକ 28 ତାରିଖ ଦିନ ଯୋଉ ଗେଟ୍ ଖୋଲାଯିବ ଆପଣଙ୍କର, ସେଦିନ କଣ କଣ ବ୍ୟବସ୍ଥା ସକାଳୁ କରିବେ? ସକାଳୁ କହିଲି, ମୁଁ ଯେମିତି କହିଲି ପୂଜାର୍ଚ୍ଚନା ହେଲା ପରେ ଆମର ବି ଆମେ ଲୋକାଲ ଯୋଉ ଅଫିସର୍ସ ଅଛନ୍ତି କଲେକ୍ଟର ଡିସି ମାନଙ୍କୁ ବି ଆମେ ନିମନ୍ତ୍ରଣ ଦେଇଛୁ, ସେମାନଙ୍କ ସମସ୍ତଙ୍କର ଉପସ୍ଥିତିରେ ଆମେ ପ୍ରଥମେ 7 ଗେଟ୍ଟା ଖୋଲିବୁ, ତାପରେ ଯେତିକିଟା ଦରକାର ଥିବ ସେ ଗେଟ୍ ଗୁଡା ଧୀରେ ଧୀରେ ଖୋଲା ହବ ପର୍ଯ୍ୟାୟ କ୍ରମେ। ଧନ୍ୟବାଦ ସାର୍, ଆପଣ ଶୁଣୁଥିଲେ ଆସନ୍ତା 28ରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ସେଦିନ ସକାଳ 9ଟାରେ ପୂଜାର୍ଚ୍ଚନା ସହ 7 ଗେଟ୍ ଖୋଲିବ। ସମ୍ବଲପୁର ବୁର୍ଲାରୁ ଅଜୟ କୁମାର ନାଥ, ଜି ମିଡିଆ।